ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଉତ୍କଳ ଜଗତ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ଦୟାକରି ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ, ଯାହାଦ୍ୱାରା ପ୍ରତିଦିନର ନୂଆ ନୂଆ ଅପଡେଟ୍ ପାଇପାରିବେ। ତ ଆଉ ଡେରି ନକରି ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଇସ୍ରାଏଲ ଓ ଇରାନ ଯୁଦ୍ଧ ମଧ୍ୟରେ ଏଣ୍ଟ୍ରି କଲା ଆମେରିକା। ଇରାନର ତିନୋଟି ପରମାଣୁ କ୍ଷେତ୍ର ଉପରେ ଆମେରିକା ପକ୍ଷରୁ ବୋମା ବର୍ଷଣ କରାଯାଇଛି। ଫୋର୍ଡୋ, ନତାଞ୍ଜ ଓ ଏସଫାହାନ ପରମାଣୁ ଘାଟିକୁ ଟାର୍ଗେଟ କରି ବୋମା ବର୍ଷଣ କରୁଛି ଆମେରିକା। ତିନୋଟି ପରମାଣୁ ଘାଟିରେ ବି-2 ବମ୍ବରରେ ବୋମା ମାଡ଼ ହୋଇଛି। ଏଥିପାଇଁ ଛଅଟି ବଙ୍କର ବଷ୍ଟର ବମ୍ ବ୍ୟବହାର କରିଛି ଆମେରିକା। ଭାରତୀୟ ସମୟ ଭୋର 4:30ରେ ଆକ୍ରମଣ ହୋଇଛି। ଆକ୍ରମଣ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ କହିଛନ୍ତି, ଆମେରିକା ସେନା ବଡ଼ ଆକ୍ରମଣ କରିଛି। ଇରାନର ପରମାଣୁ ଘାଟିକୁ ଧ୍ୱଂସ କରୁଛି। ଏବେ ଇରାନକୁ ଶାନ୍ତିର ରାସ୍ତାରେ ଆସିବାକୁ ହେବ। ଇରାନକୁ ଯୁଦ୍ଧ ଶେଷ କରିବାକୁ ପଡ଼ିବ। ଆମେ ଶାନ୍ତି ଚାହୁଁ, ସଂଘର୍ଷ ନୁହଁ। ଯୁଦ୍ଧ ବନ୍ଦ କରିବା ପାଇଁ ଚେଷ୍ଟା କରିଥିଲୁ, ହେଲେ ଶେଷରେ ଆକ୍ରମଣ କରିବାକୁ ପଡ଼ିଲା। କୌଣସି ସେନା ଏପରି କରିପାରିବେ ନାହିଁ। ଇରାନ ଯୁଦ୍ଧ ବନ୍ଦ ନ କଲେ ପୁଣି ଥରେ ଆକ୍ରମଣ କରିବୁ। ସବୁ ଯୁଦ୍ଧ ବିମାନ ସୁରକ୍ଷିତ ଭାବେ ଇରାନରୁ ଫେରିଥିବା ଆମେରିକା ରାଷ୍ଟ୍ରପତି ସୂଚନା ଦେଇଛନ୍ତି। ଆମେରିକାର ଆକ୍ରମଣ ପରେ ଟ୍ରମ୍ପଙ୍କୁ ଧନ୍ୟବାଦ ଜଣାଇଛନ୍ତି ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଟ୍ରମ୍ପଙ୍କ ଏପରି କାର୍ଯ୍ୟକୁ ଇତିହାସ ପରିବର୍ତ୍ତନ କଲା ଭଳି ସାହସିକ ପଦକ୍ଷେପ ବୋଲି କହିଛନ୍ତି। ଶକ୍ତି ମାଧ୍ୟମରେ ଶାନ୍ତି ଆସିଥାଏ। ପ୍ରଥମେ ଶକ୍ତିକୁ ଦେଖାଇବାକୁ ପଡ଼େ, ଏହାପରେ ଶାନ୍ତି ଆସିବ ବୋଲି ନେତାନ୍ୟାହୁ କହିଥିଲେ। ଯୁଦ୍ଧର 10ମ ଦିନରେ ଇସ୍ରାଏଲ ସପକ୍ଷରେ ଆମେରିକା ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଫଳରେ ଯୁଦ୍ଧ ଆଗକୁ ଆହୁରି ବଢ଼ିବାର ଆଶଙ୍କା ଦେଖାଦେଇଛି। ଜୁନ 13ରେ ଇରାନ ଉପରେ ଆକ୍ରମଣ କରିଥିଲା ଇସ୍ରାଏଲ। ସେବେଠାରୁ ଉଭୟ ଦେଶ ପରସ୍ପର ଉପରେ ଘନ ଘନ ଆକ୍ରମଣ କରୁଛି। ଇସ୍ରାଏଲ ଆକ୍ରମଣରେ ଇରାନରେ ପ୍ରାୟତଃ 500 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଏହା ଭିତରେ ଇରାନର ବରିଷ୍ଠ ସେନାଧିକାରୀ, ପରମାଣୁ ବୈଜ୍ଞାନିକ ଅଛନ୍ତି। ସେପଟେ ଇସ୍ରାଏଲ ଉପରେ ଇରାନ ଘନ ଘନ ଡ୍ରୋନ୍ ଓ ମିସାଇଲ ମାଡ଼ କରୁଛି। ଫଳରେ ଇସ୍ରାଏଲର ମଧ୍ୟ କ୍ଷୟକ୍ଷତି ହେଉଛି।